ପାଟଣା ବୁଲବମ୍ ଯାଇ ଯୁବକ ନିଖୋଜ। ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ତଥା ପାଟନା ଥାନା କାମେଶ୍ୱରପୁର ଗ୍ରାମର କିଛି ଯୁବକ ଗତ ଶନିବାର ଏକ ବୋଲେରୋରେ ବଲାଙ୍ଗୀର ହରିଶଙ୍କର ପୀଠକୁ ଜଳ ଲାଗି ଯାଇଥିଲେ। ସାଙ୍ଗମାନଙ୍କ ସହ 10 ଜଣ ମିଶି କାଉଡ଼ିଆ ଭକ୍ତଙ୍କ ମଧ୍ୟରୁ ଜଣେ ପୁରୀ ସମୁଦ୍ର କୂଳରୁ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ଜଣକ ପାଟନା ବ୍ଲକ କାମେଶ୍ୱରପୁର ଗ୍ରାମର ଭରତ ନାୟକଙ୍କ ପୁଅ କୁଲୁ ନାୟକ, 38 ବର୍ଷ ବୋଲି ଜଣାପଡ଼ିଛି। ହରିଶଙ୍କରଠାରେ ଜଳ ଲାଗି ପରେ ସମସ୍ତ 10 ଜଣ ଯାକ ବିଭିନ୍ନ ସ୍ଥାନ ବୁଲାବୁଲି କରି ମଙ୍ଗଳବାର ସକାଳୁ ପୁରୀରେ ପହଞ୍ଚିଥିଲେ। ସକାଳ 6ଟା ବେଳେ ସମୁଦ୍ର କୂଳରେ ବୁଲିବା ସମୟରେ କୁଲୁ ନାୟକ ନିଖୋଜ ହୋଇଛନ୍ତି। ଅନ୍ୟ ସାଙ୍ଗମାନେ ଅନେକ ବହୁତ ଖୋଜାଖୋଜି କରି ନ ପାଇବାରୁ ସାଙ୍ଗମାନେ ନିରାଶ ହେବା ପରେ ବାଧ୍ୟ ହୋଇ ପୁରୀ ସମୁଦ୍ର କୂଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୁଲୁ ନାୟକକୁ ନ ପାଇ ତାଙ୍କର ମା ବାଧ୍ୟ ହୋଇ ସେ ପାଟନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି କୁଲୁ ନାୟକଙ୍କୁ ପାଆନ୍ତି, ତାହେଲେ ମୋବାଇଲ ନମ୍ବର 7853920370ରେ ଜଣାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ମୋ ନାଁ ବିଲେଇ ନାୟକ, ଘର କାମେଶ୍ୱରପୁର, କେନ୍ଦୁଝର ଜିଲ୍ଲା ଆଉ ପାଟନା ବ୍ଲକ ଆଉ ଥାନା ବି ପାଟନା ଆଉ ପଞ୍ଚାୟତ ବି ପାଟନା। କ'ଣ ହେଇଛି? ନା, ମୋ ପୁଅ ଯାଇଥିଲା ବୋଲେବମ୍, ସିଏ ପୁରୀରେ ସେଇଠି କେଉଁଠି ହଜିଯାଇଛି। ତାକୁ ସେ ପୁରୀ ଥାନାରେ ବି ଏଫଆଇଆର ଦିଆହେଇଛି, ପାଟନା ଥାନାରେ ବି ଏଫଆଇଆର ଦିଆଯିବ। ଆଉ ମୋ ଛୁଆକୁ କେମିତି ଖୋଜିକିରି ଆପଣ ଆଣିଦିଅନ୍ତୁ, ମୁଁ ସେତିକି ଚାହୁଁଛି।